ମୋର ହିନ୍ଦୁସ୍ତାନର ରାଷ୍ଟ୍ରପତି ଭଉଣୀଟିକି ନିବେଦନ କରୁଛି, କାରଣ ମୁଁ ମୋଦିକି ବି ସେତିକି ବିଶ୍ୱାସ କରେ ନା ଯେତିକି ମୋର ସେ ଭଉଣୀଟିକି ବିଶ୍ୱାସ କରେ। ହେ ମା ଜଗତ ଜନନୀ କୃପାମୟୀ, ଯଦି ତତେ ପ୍ରଭୁ ଏତେ କୃପା ଦେଇକିରି ସେ ସ୍ଥାନରେ ବସେଇଛନ୍ତି, ତାହେଲେ ତୁ ଦୟାପୂର୍ବକ ବିଚାରପୂର୍ବକ ମୋ ବଚନଟି ଯଦି ମା ତୋ ପାଖରେ ପହଞ୍ଚିପାରେ, ତାହେଲେ ତୁ କମ୍ପ୍ରମାଇଜର ମାର୍ଗ ଦେଖ। ସମସ୍ୟା ଅଛି ତ ତାର ସମାଧାନ ଅଛି ନା। ଏଭଳି ସୁନ୍ଦର ଭାବରେ ସମସ୍ୟାର ସମାଧାନ କର, ଯେମିତିକି ଆମେ ଭାବିବୁନୁ ଆମେ ହିନ୍ଦୁସ୍ତାନ ଅଲଗା, ସେ ମୁସଲମାନ ଅଲଗା। ସେମାନେ ଭାବିବେନି ଆମ ହିନ୍ଦୁସ୍ତାନ ଅଲଗା, ଆମେ। ଜୟ ଜଗନ୍ନାଥ, ସୀତାରାମ। ଭାଇଟି ମୋର ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ ଯେ ଇଏ କୋଉ ମୀନ ଶନି ଯୋଗ। ଯାହା ହଉ, ଜିଜ୍ଞାସା ଭକ୍ତି ଭିତରେ ଭାଇ ମୋର ପ୍ରବେଶ କରିସାରିଛ, ଧନ୍ୟବାଦ। ଇଏ ହେଉଛି ଏ ଯେଉଁ ବ୍ରହ୍ମାଣ୍ଡ ରାକ୍ଷସ ନାହାନ୍ତି, ଶାଗୁଣା ବିଲୁଆ, ଆଙ୍କୁ ଲୋପ କରିବା ପାଇଁ ଏ ଯେଉଁ ମୀନ ଶନି ଯୋଗ। କାରଣ ସେ ଯେଉଁ ମୀନ ଶନି ଯୋଗ ହବ ଯୁଗ ଶେଷ ସମୟ, ସେ ହେଉଛି 32 ଅଙ୍କ। 32 ଅଙ୍କ ଅର୍ଥାତ୍ ଏ ରାଜାଙ୍କ ପରେ ଆଉ ଜଣେ ରାଜା, ସେ ଯେତେବେଳେ ରାଜଗାଦିରେ ବସିବେ, ରାଜସିଂହାସନରେ ବସିବେ, ତାଙ୍କୁ ଯେତେବେଳେ ରାଜାଭିଷେକ କରାଯିବ, ସେତେବେଳେ ତାଙ୍କ ନାଁ ଦିଆଯିବ ମୁକୁନ୍ଦ ଦେବ। ସେ ରାଜାଙ୍କୁ ଯେତେବେଳେ 32 ବର୍ଷ ହେଇଥିବ, ସେତେବେଳେ ମୀନ ଶନି ଯୋଗ, ଗୁରୁବାର, ଅଷ୍ଟମୀ ତିଥି, ଇଏ ହେଉଛି ଷଷ୍ଠୀ ତିଥି। ଇଏ ହେଉଛି ଶାଗୁଣା ବିଲୁଆଙ୍କର ବିନାଶ ସମୟ ଆସିଗଲା। ପ୍ରଭୁ ତମର ପକ୍ଷୀ ରୂପକ ଶାଗୁଣା ଆଉ ଏ ଜୀବ ରୂପକ ବିଲୁଆ, ଆଙ୍କୁ ତ ପ୍ରଭୁ କିଛି ମାତ୍ରାରେ ଶାଗୁଣାକୁ ତ ପୁରା ଲୋପ କରିଦେଲେ ଗୋଟେ ପ୍ରକାର। କାହିଁକିନା ଏ ମାନବ ରୂପକ ଏଇ ଯେଉଁ ଶାଗୁଣା ଏତେ ମାତ୍ରାରେ ମଢ଼ାଖିଆ ଶାଗୁଣା ବଢ଼ିଗଲେ, ତେଣୁ ପ୍ରଭୁ ସେ ଶାଗୁଣାକୁ ଲୋପ କରିଦେଲେ। କହିଲେ ଏ ଶାଗୁଣାଙ୍କ ପାଳି ପଡ଼ିବ ଉପରେ, ସେ ଶାଗୁଣାଙ୍କର ଆବଶ୍ୟକ ନାହିଁ। ସେ ତ ହେଲେ ମଢ଼ା ଖାଇ ଦେଉଥିଲେ, ଗନ୍ଧ ଗନ୍ଧକୁ ଲୋପ କରୁଥିଲେ, ଏମାନେ ଗନ୍ଧ ଖେଳେଇ ଦେଉଛନ୍ତି ଏ ଯେଉଁ ଶାଗୁଣା। ତେଣୁ ଏ ଶାଗୁଣା ବିଲୁଆଙ୍କର ସମୟ ଆସିଗଲା, ଯେଉଁ ବଡ଼ ବଡ଼ ପେଟାମାନଙ୍କର। ଏ ଶନି, ମୀନ ଶନି ଯେଉଁ ଯୋଗ, ମୀନ ରାଶିରେ ଶନି ଚଳନ ହେଉଛନ୍ତି। ଏଇଟା ହେଉଛି ଷଷ୍ଠୀ ତିଥି। ଇଏ ତିଥି ହେଉଛି ଏ ମୁଖ୍ୟମାନଙ୍କର, ଯେଉଁମାନେ ସବୁ ଅନୁଷ୍ଠାନ ଯିଏ ମୁଖ୍ୟ ହେଇକିରି ବସିଛନ୍ତି, ଯାହାକୁ ଲିଡର କହୁଛୁ ଆମେ, ସବୁ ଦିଗରୁ ବିଚାର କରନ୍ତୁ, ଖାଲି ରାଜନୀତି ନୁହେଁ। ତେଣୁ ଏ ମୀନ ଶନି ଯୋଗ ଏମାନଙ୍କ ପାଇଁ, ଏସବୁ ଲୋପ ହେଇଯିବେ। ଗୋଟାକେ ମୁଖ୍ୟ, ଯେଉଁ ବିଭାଗର ବି ଯିଏ ବି ମୁଖ୍ୟ, ଖାଉଟି ପାଟି, ଯେଉଁମାନେ ବିଭାଗର ମୁଖ୍ୟମାନେ ଖାଉଟି ପାଟି ତ ଆଉ କ'ଣ, ସେଇମାନଙ୍କ ପାଇଁ ଏ ହେଉଛି ମୀନ ଶନି ଯୋଗ। ତେଣୁ ଆ ପରେ ଯେଉଁଠୁ ଆମେ ଜାଣିବା ଯେ ରଥଯାତ୍ରା ବନ୍ଦ ହେଲା, କିନ୍ତୁ ବେଶୀ ଦିନ ନୁହଁ। କାହିଁକି ନା ଏ ରାଜାଙ୍କ ପରେ ଯେଉଁ ରାଜା ଯିଏ ବସିବେ, ମୁକୁନ୍ଦ ଦେବତାଙ୍କ ନାଁ ଦିଆଯିବ, ତାଙ୍କୁ 32 ବର୍ଷ, 32 ଅଙ୍କ ଅର୍ଥାତ୍ ତାଙ୍କୁ 32 ବର୍ଷ ହେଇଥିବ। ରାଜଶାସନ 32 ବର୍ଷ ନୁହଁ, ତାଙ୍କ ବୟସ 32 ବର୍ଷ। ତାଙ୍କୁ ଯେଉଁଠି 32 ବର୍ଷ ହେବ, 32 ବର୍ଷରୁ 34 ବର୍ଷ, 2 ବର୍ଷ ସେତେବେଳେ ମୀନ ରାଶିରେ ଶନି ରହିବେ। ବର୍ତ୍ତମାନ ଯେଉଁ ଶନି ଚଳନ ହେଉଛି 13 ମାସିଆ, ଶନିର ତ ଚଳନ ହେଉଛି 13 ମାସ। ଯେଉଁ ଗ୍ରହକୁ ଚଳିବ 13 ମାସ ରହିବ, ତାପରେ ବଦଳିଯିବ। ତେଣୁ ଇଏ 13 ମାସ, 13 ମାସ ପରେ ଶନି ପୁଣି ପଳେଇଯିବେ। କିନ୍ତୁ ସେ ସେତେବେଳେ ଯେଉଁ ଶନି, ସେ ଶନି 2 ବର୍ଷ ରହିବେ। ତାହେଲେ ମୀନ ରାଶିକି ଶନି ଚଳିବା ପ୍ରତ୍ୟେକ 30 ବର୍ଷରେ ଥରେ ଚଳନ୍ତି। ତାମାନେ ଆମକୁ ଆଉ 2ଥର ଅପେକ୍ଷା କରିବାକୁ ପଡ଼ିବ। ଇଏ ଗଲା ଇଏ ମୀନ ଶନି ଚଳନ ପରେ ଏ ଯେଉଁ ଆସୁଛି ଆମର ଏପ୍ରିଲ 3 4 2025, ତାପରେ ଯେଉଁ ଚଳିବ, ସେଇଠୁ 30 ବର୍ଷ ଆପଣ ହିସାବ କରିବେ। ତାମାନେ କେମିତି ବି ହିସାବ କରନ୍ତୁ, ବୟସ ବେଶୀ ନାହିଁ କାହାର। ଯେଉଁ କଳିର ପରମାୟୁ ନିର୍ଦ୍ଧାରିତ ପୁରା ହେଇସାରିଲାଣି ହିସାବ ଭିତରେ। ତେଣୁ ସିଏ ତାର ଯାହାଟା ଖେଳାଲୀଳା କରିବା କଥା ବଢ଼େଇ ଚାଲିଲା। ଏ ଧନଶାଳୀ ଯେଉଁ ଟାଉଟର ଗୁଡ଼ାକ, ଏମାନେ ପଇସା କୋଉଠି ରଖିବେ ଜାଣିଛନ୍ତି? ନାରୀମାନଙ୍କ, ବିଟପି ନାରୀ, ଯେଉଁ ବିଟପି ନାରୀମାନଙ୍କ ପାଖରେ ଏମାନେ ନେଇକିରି ପଇସା ଥାକ ମାଡ଼ିବେ। ତାଙ୍କୁ କୋଉଠି ଭଲ ଜାଗା ବି ମିଳିବନି, ଇଏ ସେଇଭଳିଆ ଜାଗାରେ ନେଇକିରି ପଇସା ମାଡ଼ିବେ। ସେମାନଙ୍କ ପଇସା ଖାଇଦେବେ, ଦେବେନି। ଆଙ୍କର କହିଲା ଭଳିଆ ଆଙ୍କର ହୁଳୁ ହୁଳି ପଡ଼ିଯିବ। ଇଏ କୋଉ ଦିଗରୁ ବି ବଞ୍ଚିବା ପାଇଁ ଆଙ୍କର ବାଟ ରହିବନି। ପ୍ରଭୁ ଏଭଳି ଆଙ୍କୁ ତିଆରି କରୁଛି, କାରଣ ଏମାନେ ତ ସେଇଠିକି ହିଁ ଯିବେ। ଆଙ୍କ ପାଇଁ ବାଟ ପ୍ରଭୁ ଖୋଲିକିରି ବସିଛନ୍ତି, ସେଇଠିକି ତମେ ଯିବ ନାଳିଆ ମୁହଁ, ସେଇ ଛକରେ ସବୁ ଭେଟାଭେଟି ହବା। ଇଏ ସବୁ ଯାକ ଯିବେ, ଏଇ ନାରୀର ଚକ୍ରାନ୍ତ ଭିତରେ ପଶିବେ, ବୁଝିପାରିବେନି, ବୁଝିକିରି ବି ଅବୁଝା ହେବେ। ତେଣୁ ଏ ମୀନ ଶନି ଯୋଗ। ଭାଇରେ ଧନ୍ୟବାଦ, ଯା ହଉ ତମେ ଅଙ୍କ ପାଖକୁ ବି ଚାଲି ଯାଇଛ। କିନ୍ତୁ ଭାବିବନି ଯେ ରାଜା ରାଜଗାଦିରେ ବସିବାର 34 ଅଙ୍କ ନାଇଁ, ତାଙ୍କୁ 32 ବର୍ଷ ହେଇଥିବ, 32 ଅଙ୍କ ତାଙ୍କର ଆୟୁ ହେଇଥିବ 32 ବର୍ଷ। ତେଣୁ ତା ଭିତରେ ଯୋଉଠୁ ଆମର ରଥଯାତ୍ରା ବନ୍ଦ ହେଇଯିବ, 6 ବର୍ଷ ପାଇଁ ରଥଯାତ୍ରା ବନ୍ଦ ହେଇଯିବ। ସେ 6 ବର୍ଷ ରଥଯାତ୍ରା ଯୋଉ ବନ୍ଦ ହେଇଯିବ, ତାପରେ ପୁଣି ରଥଯାତ୍ରା ଚାଲିବ। ତାମାନେ ନୁହଁ ଯେ ରଥଯାତ୍ରା ଏଇଠି କାହିଁକିନା ସରିନି ସମୟ ନା, କେମିତି ବନ୍ଦ ହେଇଯିବ ପୁରା? ଏଇ ଯେଉଁ ଜଳ ପ୍ରଳୟ, ଜଳ ପ୍ରଳୟ କେବେ ଯାଇକି ଆସିବ? ଶହ ଶହ ବର୍ଷ ଏଠି ଜଳ ରହିବ। ତେଣୁ ଜଳ ପ୍ରଳୟ ଏବେ ହେଇନି। ଜଳ ପ୍ରଳୟଟା ହେଉଛି କଳିର ଶେଷଟା, କଳିର ଶେଷ ନାହିଁ, ଯୁଗର ଶେଷଟା। ତାପରେ ଅନନ୍ତ ଶକ୍ତି ଆସିବ। ସେଇ ଜଳ ପ୍ରଳୟ ଭିତରେ ପୂର୍ଣ୍ଣ ମାତ୍ରାରେ ଏଠି କେତେ ନା ଭାବିକିରି ଦେଖନ୍ତୁ, ଯଦି ଶ୍ରୀକ୍ଷେତ୍ରର ସୁଦର୍ଶନ ଉପରେ ଯେଉଁ ଚକ୍ର, ଚକ୍ରକୁ ଯଦି ଛୁଇଁଦେଲା ଜଳ, ତାହେଲେ କେତେ ଫୁଟର ଜଳ ରହିବ? ସେତେବେଳେ ଜଳ କେଉଁଠି ଥିବ? ସେକଟେ ବିରଜାଙ୍କ ପାଦକୁ ସ୍ପର୍ଶ କରିଥିବ, ଏକଟେ ଖଣ୍ଡଗିରି ପାହାଡ଼କୁ ବି ମଧ୍ୟ ଅଧାରୁ ଅଧିକ ହେଇଯିବ। କୁହନ୍ତୁ, ସେତେବେଳେ ପାହାଡ଼ କିଛି ନଥିବ। କାହିଁକିନା ଯେଉଁ ଭୂକମ୍ପ ହେବ 7 ଦିନ 7 ରାତି ହେବ, ଯେଉଁ ଅନ୍ଧକାର ବି ହେବ 7 ଦିନ 7 ରାତି, କିନ୍ତୁ ସୂର୍ଯ୍ୟ ଲୁଚି, ସୂର୍ଯ୍ୟ ଏ ଯୁଦ୍ଧର ଏଭଳି ପ୍ରକୋପ ରହିବ, ଭୟାବହ ଏ ଯୁଦ୍ଧ ଏତେ ପ୍ରଭାବ ରହିବ ଯାହାକି ସୂର୍ଯ୍ୟ ମଧ୍ୟ ଲୁଚିଯିବେ, କେବଳ କୁହୁଡ଼ି ହିଁ କୁହୁଡ଼ି ହେଇଯାଇଥିବ ଦିନ ରାତି ମିଶିକିରି 7 ଦିନ 7 ରାତି। ସେଇଟାକୁ ଆମେ ଅନ୍ଧକାର କହୁଛେ। ଭୂମିକମ୍ପ 7 ଦିନ 7 ରାତି ହେବ। ଯଦି 7 ଦିନ କେତେଟା ସେକେଣ୍ଡ ଯଦି ହେଉଛି, ପରିସ୍ଥିତି କ'ଣ ହେଉଛି କହିଥିଲି ନା ପୂର୍ବ ଗୋଟେ ଏପିସୋଡ଼ରେ। ପାହାଡ଼ ବୁଡ଼ିବ, ଅର୍ଥାତ୍ ମାଟି ତଳକୁ ଚାଲିଯିବ। 7 ଦିନ 7 ରାତି ଯେତେବେଳେ ଭୂକମ୍ପ ହେବ, ସେତେବେଳେ ଆମ ପରିସ୍ଥିତି କ'ଣ ହେବ? ସେତେବେଳକୁ ନିଗିଡ଼ା ନିଗିଡ଼ି ଥିବେ, ଖୁବ୍ କମ୍ ଲୋକ ଥିବେ। ଏବେ ବହୁତ ସମୟ ଅଛି, ଏବେକାର ବି ସମସ୍ୟା ନୁହଁ। କାହିଁକି ନା କଳିର ଶେଷ ପ୍ରଭାବ ପଶିନି। ଶେଷ ପ୍ରଭାବ ଯେତେବେଳେ ପଶିବ, ସେତେବେଳେ ସମସ୍ତେ ଲଙ୍ଗଡ଼ା ହେଇକିରି ରହିବେ। ବୟସ ହେବ 30 ବର୍ଷ, 3 ଫୁଟ ମାତ୍ର ହେବ। ପୂର୍ବ ଏପିସୋଡ଼ରେ କହିସାରିଛି, ଭାଗବତ ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ ଲେଖା ହେଇଛି। ଦ୍ୱିତୀୟ ଅଧ୍ୟାୟଟା ପଢ଼ି ଦିଅନ୍ତୁ, ବୁଝିଯିବେ। ତେଣୁ ଏ ସମୟ ବିତ୍ପାତ ଉତ୍ପାତ ସମୟ, ଇଏ କେବଳ ଘୋର ଯୁଦ୍ଧର ସମୟ। ସତ୍ ହିଁ ଏଠି ଆନନ୍ଦ ପାଇବା ସମୟ ଆସିଗଲା, ସତର ସମୟ, ଯେଉଁଟାକି ସେମାନେ ଟିକେ ଖୁସି ହେବେ, ପ୍ରଭୁ ବଞ୍ଚିଗଲୁ, ରକ୍ଷା ପାଇଗଲୁ। ତ୍ରାହିମାମ ତ୍ରାହିମାମ ହେଉଛନ୍ତି ନା, ତ୍ରାହିମାମ ତ୍ରାହିମାମ ସେମାନେ ହେଉଛନ୍ତି। ଗୁରୁଦେବ ଶରଣଂ ଶରଣ ମମ, ଶ୍ରୀରାମଂ ଚରଣଂ ଶରଣ ମମ। ଆ ବିନା ତାଙ୍କ ପାଖରେ କିଛି ନାହିଁ। ତୋରି ଚରଣରେ ଅଛି, ତୁ ଶରଣ ଦବୁ ରେ। ତୋ ଚରଣ ଛାଡ଼ିକିରି ଗଲେ କଳି ସ୍ପର୍ଶ କରିବ। କେଉଁ ଜାଗାକୁ ତ କଳି ଛାଡ଼ିନି। କଳିର ପ୍ରଭାବରେ ତ ପୂର୍ଣ୍ଣ ମାତ୍ରାରେ ଏ ବିଶ୍ୱଟା ପ୍ରଭାବିତ ହେଇଯାଇଛି। ତେଣୁ ଭାରତର ଭୟ କାହାକୁ ନାହିଁ ଯୁଦ୍ଧରେ, କାରଣ ଭାରତର ସେମିତି କେହି ଶତ୍ରୁ ନାହିଁ ଭାରତ ସହିତ ହଠାତ୍ ଲଢ଼ିବ। ତାହେଲେ ଭାରତ ସହିତ ଯିଏ ଲଢ଼ିବ ସିଏ ହେଉଛନ୍ତି କିଏ? ଏଇ ଧର୍ମଦ୍ରୋହୀ, ଧର୍ମ ବିରୋଧୀ। ଆମେ ହିନ୍ଦୁସ୍ତାନ ହେଲେ ବି ଧର୍ମ ବିରୋଧୀ, ସେ ମୁସଲମାନ ହେଲେ ବି ଧର୍ମ ବିରୋଧୀ। କେହି ତ ଧର୍ମକୁ ଥରେ ବୁଝ, ଧର୍ମ କ'ଣ ବୋଲିକିରି ବାସ୍ତବରେ ବୁଝରେ। ନାହିଁ ତ ଏଠି କ'ଣ ଚାଲିଛି କହିଲେ ନା ମନ୍ଦିର ମସଜିଦ ଲଢ଼େଇ। ଦେଖନ୍ତୁ କାହିଁ କହିଲି ଧର୍ମ ବିରୋଧୀ ବୋଲିକିରି, ମନ୍ଦିର ମସଜିଦ ତା ଭିତରେ ଲଢ଼େଇ। ଦୁଃଖ ଲାଗୁନି ଶୁଣିଲେ? ଶୁଣିବା ପାଇଁ ବି ପାପ, କହିବା ପାଇଁ ବି ପାପ। ହିନ୍ଦୁ ମୁସଲମାନ ତା ଭିତରେ ଲଢ଼େଇ, ଭାରତ ପାକିସ୍ତାନ ତା ଭିତରେ ଲଢ଼େଇ, ହିନ୍ଦୁସ୍ତାନ ପାକିସ୍ତାନ ତା ଭିତରେ ଲଢ଼େଇ। ଆରେ ଭାଇ, ଏଠି ଧର୍ମ କେଉଁଠୁ ଆସିଲା ତମେ ଲଢ଼େଇ ହେଉଛ? ଇରେ ମାନବର ଧର୍ମକୁ ତ ଥରେ ବିଚାର କର। ଉଭୟଙ୍କୁ ମୁଁ କହୁଛି, ହିନ୍ଦୁସ୍ତାନ ପାକିସ୍ତାନ ବା ହିନ୍ଦୁସ୍ତାନ ମୁସଲମାନ, ଭାଇ ଥରେ ନିରପେକ୍ଷ ଭାବରେ ବିଚାର କଲ। ଯଦି କିଛି ଭୁଲ କହୁଥିବେ କ୍ଷମା କରିଦେବ, ନତମସ୍ତକରେ କହୁଛେ। ଥରେ ନିରପେକ୍ଷ ଭାବରେ ବିଚାର କଲ। ଏଠି ଧର୍ମ କହିଲେ କ'ଣ, ଅଧର୍ମ କହିଲେ କ'ଣ? ଧର୍ମ ଯାହା ପାଖରେ, ଅଧର୍ମ ତାହାରି ପାଖରେ। ସେଇ ଭଗବାନଙ୍କ ପାଖରେ ଧର୍ମ, ସେଇ ଭଗବାନଙ୍କ ପାଖରେ ଅଧର୍ମ। ତାର କାମ ହେଉଛି କ'ଣ? ଅଧର୍ମକୁ ବିନାଶ କରିବା, ଧର୍ମକୁ ସଂସ୍ଥାପନା କରିବା। ତେଣୁ ସେ ଧର୍ମ ଭିତରେ ଆମେ ନାହୁଁ ନା ଅଧର୍ମ ଭିତରେ ଆମେ ନାହୁଁ। ଆମେ କେଉଁଠି ଅଛୁ? ଆମେ ମାନବର ଧର୍ମରେ ଅଛେ। ମାନବର ଧର୍ମ କ'ଣ? ଜୀବ ହତ୍ୟା କରିବା? ତୁମ କୋରାନରେ ବି ଲେଖା ନାହିଁ କି ଆମ ଗୀତା ଭାଗବତରେ ବି ଲେଖା ନାହିଁ। ଯେତେ ଗ୍ରନ୍ଥ ଅଛି କେହି ନା କେହି ସନ୍ଥ ତ ଲେଖିକି ଯାଇଛନ୍ତି ନା। ସେ ବୌଦ୍ଧ ଧର୍ମ ହଉ, ସେ ଯେତେ ଧର୍ମ ଏଠି ଆମର ଅଛି, ସବୁ ଧର୍ମର ଗ୍ରନ୍ଥକୁ ଯିଏକି ଦର୍ଶନ କରିଛନ୍ତି, ଯେଉଁ ସନ୍ଥ ଭଗବାନଙ୍କୁ ତାଙ୍କ ଗୁରୁଙ୍କୁ ଆଜ୍ଞା ଆଶୀର୍ବାଦ ଗୁରୁଙ୍କ ଠାରୁ ଆଣିଛନ୍ତି, ଆଣିଲା ପରେ ଲେଖନୀ ମନ ଚଳଚଞ୍ଚଳ ହେଇ ଉଠିଛି, ତାପରେ ସେ ଲେଖିଛନ୍ତି। ସେ ଗ୍ରନ୍ଥ ଲେଖିଥିବା ସନ୍ଥ କେବେ ବି ଲେଖିନାହାନ୍ତି ଜୀବ ହତ୍ୟା କର, କେଉଁଠି ଲେଖା ହେଇନଥିବ। ମଦ୍ୟପାନ କର, କେଉଁଠି ଲେଖା ହେଇନଥିବ। ପର ରଖା, କେଉଁଠି ଲେଖା ହେଇନଥିବ। ନାରୀଙ୍କି ଯେତେ ପ୍ରକାର କୁକର୍ମ କେଉଁ ଗ୍ରନ୍ଥରେ ଲେଖା ହେଇଛି ଦେଖାଅ। ହେ ମୋର ମୁସଲମାନ ଭାଇମାନେ, ଆପଣମାନଙ୍କର କୋରାନରେ ଲେଖା ହେଇଛି ଗୋହତ୍ୟା କରିବା ନା? ଆମର କେଉଁଠି ଭାଗବତ ଗୀତା ଯେତେ ସନ୍ଥ ଯେତେ ଗ୍ରନ୍ଥ ତ ଲେଖିଦେଇ ଯାଇଛନ୍ତି, କେଉଁଥିରେ ଲେଖା ହେଇଛି ଜୀବ ହତ୍ୟା କରିବା? ମାଛ ପର୍ଯ୍ୟନ୍ତ ଆମେ ଯାଇଛେ, ଧୀବର ମାରିବ କାଟିକିରି ଆମକୁ ଦେବ, ସେଇ ଯାକେ ଆମେ ଯାଇଛେ। ସେ ପୁଣି ବାର ଦୁଇଟା, ଗୋଟେ ହେଉଛି ବୁଧବାର, ଗୋଟେ ହେଉଛି ଶୁକ୍ରବାର, ଅନ୍ୟ ବାର ବି ନୁହଁ। ଯଦି ବି ଖାଇବ ବୁଧବାର କି ଶୁକ୍ରବାର ଗୋଟେ ଟାଇମ୍, ଅନର୍ଗଳ ଖାନା। ବୁଧବାର ଖା, ଶୁକ୍ରବାର ଖା, 2 ଟାଇମ୍। ତାକୁ ପୁଣି ଧୀବର ମାରିବ, ଧୀବର କାଟିବ। ଏବେ ତ ସେଇ ସମୟକୁ ଆସିଗଲାଣି, ଆମେ ତ ଆଉ କେଉଁଠି ଜାଲ ପକେଇକିରି ମାଛ ଆଣିକିରି ଘରେ ମାରିକିରି କାଟିକିରି ଖାଉନେ। ଆମେ ଯାଉଛେ ବଜାରକୁ, ମାଛ କିଣିକି ଆଣୁଛେ, ତାକୁ ଧୀବର ତାର ଚଢ଼େଇଲା, ଧୀବର ତାର କାଟିଲା, ଆମକୁ ଦେଇଦେଲା। କେଉଁଠି ଲେଖା ହେଇଛି ଜୀବ ହତ୍ୟା? ତେଣୁ ଆମେ ଅଯଥାରେ ନା ମନ୍ଦିର ମୁସଲମାନଙ୍କର, ନା ମନ୍ଦିର ଆମର, ନା ମସଜିଦ୍ ମୁସଲମାନଙ୍କର। ମସଜିଦରେ ଯିଏ ବସିଛି ମନ୍ଦିରରେ ବି ସେଇ ବସିଛି, ସେଇ ଶୂନ୍ୟ। ଆମେ ତାକୁ ରୂପ କରିକିରି ବସଉଛେ, ସେ ତାକୁ ଶୂନ୍ୟରେ ମାନୁଛ। ଯଦି ବି ଶୂନ୍ୟରେ ମାନୁଛ ତାହେଲେ ଭଲରେ ମାନିଯା। ତୁମେ କୋରାନକୁ ମାନ, ନାହିଁ ତ ତୁମର ଆଲ୍ଲାଙ୍କୁ ମାନ, ନାହିଁ ତ ମଣିଷର ଧର୍ମକୁ ମାନ, ମଣିଷର କର୍ମକୁ ମାନ, ମଣିଷର ବିଚାରକୁ ମାନ, ମଣିଷ ପଣିଆକୁ ମାନ। ହିନ୍ଦୁ ମୁସଲମାନ ଉଭୟଙ୍କୁ କହୁଛେ ଭାଇରେ, ଅଯଥା ଯଦି ଦଙ୍ଗା ହେଇଯାଏ ନା ଉଭୟ ଦେଶ ଭିତରେ, କେତେ କେତେ ଜୀବନ ଚାଲିଯିବ, ଅଯଥାରେ ନିରୀହମାନେ ବି ଚାଲିଯିବେ, କେତେ ଧନ ସମ୍ପତ୍ତି ଲୋପ ହେଇଯିବ। ଆମେମାନେ ସହସ୍ର ବର୍ଷ ତଳକୁ ଯେମିତି ତଳକୁ ଖସିଗଲା ଭଳିଆ ଖସିଯିବା। ପରିସ୍ଥିତିକି ଥରେ ବୁଝ, ମାନବର ଧର୍ମକୁ ବିଚାର କର, ନିଜ ଭିତରେ ବୁଝାମଣା ଠିକ୍ରେ ରଖ। ଯଦି ହିନ୍ଦୁସ୍ତାନ ଚାହୁଁଛି ଯେ ଗୋହତ୍ୟା ନ ହେଉ, ତାହେଲେ ତୁମେମାନେ ବି ମୁସଲମାନ ଭାଇମାନେ ତରଫରୁ ବି ଗୋଟେ ସର୍ତ୍ତ ରଖ, କେଉଁ ହତ୍ୟାଟା ତୁମେ କୁହ, ସେ ହତ୍ୟାଟା ହିନ୍ଦୁସ୍ତାନ ଲୋକ କରିବେନି। ନିଜ ଭିତରେ ବୁଝାମଣା ସୁନ୍ଦର ଭାବରେ ରଖ। ତୁମେ ବି ମଣିଷ, ଆମେ ବି ମଣିଷ। ତୁମର ବି ଯେଉଁ କର୍ମ ପାଇଁ ଆସିଛ, ଆମେ ବି ସେଇ କର୍ମ ପାଇଁ ଆସିଛେ, ମଣିଷର କର୍ମ। ଏ ଜଗତ ହେଉଛି ଜୀବ ଜଗତ। ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନମତି ଦେ ଭଗବାନ। ସେଇ ଈଶ୍ୱର, ସେଇ ଆଲ୍ଲାହ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏ ପରମ ବ୍ରହ୍ମକୁ ତୁମେ ଆଲ୍ଲାହ ମାନୁଛ ନା? ଏ ପରମ ବ୍ରହ୍ମ କିଏ? ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ହେଉଛନ୍ତି ତିନି ଶକ୍ତି। ଏ ତ୍ରିଶକ୍ତି ଯେତେବେଳେ ଏକ ହେଇଯିବେ ସେତେବେଳେ ହିଁ ପରମ ବ୍ରହ୍ମ ହେବେ। ତେଣୁ ତୁମେ ଯଦି ପରମ ବ୍ରହ୍ମ ବୋଲିକିରି ମାନୁଛ, ତାହେଲେ ଆମେ ଯଦି ହିନ୍ଦୁ ଭାଇ, ହିନ୍ଦୁସ୍ତାନ ଯଦି ଆମେ ଛୋଟ ଭାଇ ହେଇଗଲୁ, ତୁମେ ହେଉଛ ଆମର ବଡ଼ ଭାଇ। ତୁମ ହିସାବରେ ମୁଁ ତୁମକୁ କହୁଛେ, ହେ ମୁସଲମାନ ଭାଇମାନେ, ତୁମେ ଯଦି କହୁଛ ଯେ ପରମ ବ୍ରହ୍ମକୁ ଡାଇରେକ୍ଟ ତୁମେ ପୂଜା କରୁଛ, ତାହେଲେ ଆମେ ତ ତୁମେ ତଳକୁ ଚାଲି ଆସିଲୁ ନା, ତୁମେ ତ ଆମ ଉଚ୍ଚକୁ ଚାଲିଗଲ। ଉଚ୍ଚରେ ଥାଇକିରି ଯଦି ବଡ଼ ଭାଇ ଜଣେ ଏତେ ବଡ଼ ଭୁଲ କରେ, ଦଙ୍ଗା କରେ, ଯଦି ବଡ଼ ଭାଇ ଜଣେ ଏଭଳି ଭାବରେ ଗୋହତ୍ୟା ପାଖରୁ, ସବୁଯାକ ଜୀବହତ୍ୟା ପାଖରୁ ତାର ଯଦି ଯେତେ କୁକର୍ମ, କଂସେଇ କର୍ମ ଯଦି କରେ, ସାନ ଭାଇ ତାଠାରୁ କ'ଣ ଶିକ୍ଷା ନେବ? କେଉଁ ବାଟରେ ବି ବୁଝୁଛ? ଉଭୟ ଦେଶକୁ ମୋର କହୁଛି, ମୋର ମୁସଲମାନ ସମ୍ପ୍ରଦାୟକୁ କହୁଛି, ମୋର ହିନ୍ଦୁସ୍ତାନ ସମ୍ପ୍ରଦାୟକୁ ଭାଇମାନଙ୍କୁ ବି କହୁଛି, ସମସ୍ତଙ୍କୁ ନିବେଦନ କରୁଛି, ଥରେ ବିଚାର କରନ୍ତୁ। ମାନବର ଧର୍ମରେ ଦଙ୍ଗା ନାହିଁ, ମାନବର ଧର୍ମରେ ହିଂସା ନାହିଁ। ମାନବ କେବେ କାହାକୁ ଦେଖିକିରି ଇର୍ଷା କରେ ନା, କିଏ ଖାଇଗଲା, କିଏ ନେଇଗଲା, କିଏ ବଢ଼ିଗଲା। ଥରେ ବିଚାରକୁ ଆସ। ଦେଖ, ଏଇ ଯେଉଁ ଯୁଦ୍ଧ ଲାଗିଛି, ଯଦି ହିନ୍ଦୁ ମୁସଲମାନର ଯୁଦ୍ଧ ହେଇଗଲା ନା, ତାହେଲେ ବିଶ୍ୱଯୁଦ୍ଧ କେବେ ବି ଆଉ ରୋକିବନି, ଆଉ ପରିସ୍ଥିତି ଭୟାବହ ହେଇଯିବ। କାରଣ ଯଦି ଭାରତ ପାକିସ୍ତାନ ଭିତରେ ଖାଡ଼ ହେଇକିରି ବି ଟିକେ ଯୁଦ୍ଧ ହେଇଯାଏ, ସମ୍ପୂର୍ଣ୍ଣ ମୁସଲମାନ ଏକ ହେଇଯିବେ, ଆଉ ହିନ୍ଦୁସ୍ତାନ ହିନ୍ଦୁ ମୁସଲମାନ ଯୁଦ୍ଧ ହେଇଯିବ। ଏ ଯୁଦ୍ଧର ପରିଣାମ ଭାବିଲେ କେତେ ଭୟଙ୍କର ହେଇଯିବ। ସମ୍ପୂର୍ଣ୍ଣ ଦେଶ, ଯେତେ ମୁସଲମାନ ଦେଶ ତା ସହିତ ହିନ୍ଦୁ ଦେଶ ଭାରତବର୍ଷ କ'ଣ ହେଇଯିବ, କେତେ ତଳକୁ ଆସିଯିବ। କାହିଁକି ଆମେ ଟିକେ ଯଦି ବୁଝାମଣା ଠିକ୍ କରିଦେବା, କିମ୍ବା ଜଣେ କେହି ମୁଣ୍ଡ ନଇଁଦେଲେ ଯଦି ଲହଡ଼ିଟା ପଳେଇ ଯାଉଛି, ଅସୁବିଧା କ'ଣ ହେଉଛି? ଏତେ ଆତ୍ମଗର୍ବ କାହିଁକି? ଏତେ ବାଷ୍ପଟିଆ କାହିଁକି? କାହିଁକି ନତମସ୍ତକ ନ ହେଇପାରିବା ଆମେ? ଆମେ ସମସ୍ତଙ୍କୁ ନେଇକରି ବଞ୍ଚିଛେ ନା ଆମ ଅହଙ୍କାର ଭିତରେ ଆମେ ବଞ୍ଚିଛେ? ମାରିବି ତ ମାରିବି, ମରିବି ତ ମରିବି, ଲୋଭ କରିଦେବି ତ କରିଦେବି, ମଲା ବେଳକୁ ତ ମୁଁ ତ ସବା ଲାଷ୍ଟକୁ ମରିବି, ଆଉ କ'ଣ? ମୁଁ କେଉଁ ହଠାତ୍ ମରିଯାଉଛି କି? କାହିଁକିନା ମୁଁ ମୁଖ୍ୟ ପରା। ମୋ ପାଇଁ ଗଭୀର କେଉଁଠି କେଉଁଠି ଗୁମ୍ଫା ତିଆରି ହେଇଥିବ, ମୁଁ ତା ଭିତରେ ଗଳିକିରି ରହିବି। ମୋତେ କେତେ କେତେ ଜଗୁଆଳି ରହିଯିବେ। ଯିଏ ମରିଯାଉଛନ୍ତି, ସାଧାରଣ ଲୋକ ମରିଗଲେ କ'ଣ ହେଇଗଲା ଆମର? ଆରେ ବାବା, ସେଇ ସାଧାରଣ ଲୋକ ହିଁ ତୁମକୁ ଅସାଧାରଣର ପଦବୀ ଦେଇଛନ୍ତି। ସେ ସାଧାରଣ ଲୋକଙ୍କର ପ୍ରତ୍ୟେକ କଥା ବୁଝିବା ପାଇଁ, ତୁମେ କିନ୍ତୁ ତାଙ୍କର କ'ଣ ବୁଝିବ? ମରଣ ମୁହଁକୁ ତାଙ୍କୁ ପେଲି ଦେଇକି ତୁମେ ବଞ୍ଚିକିରି ରହୁଛ। ତୁମ ପାଇଁ ଯିଏ ଜିନ୍ଦାବାଦ କରୁଛନ୍ତି, ସେ ଗାଁ ଗଣ୍ଡାରେ ବାଡ଼ିଆ ପିଟା ମରାମରି ହେଇକିରି କେତେ କିଏ କର୍ମୀ ମରିଯାଉଛନ୍ତି। କେଇଟା ନେତା ବାଡ଼ିଆ ପିଟାରେ ମରୁଛ ରେ? ଏବେ ବି ସମୟ ଅଛି, ବିଚାରପୂର୍ବକ ମୋର ହିନ୍ଦୁସ୍ତାନର ରାଷ୍ଟ୍ରପତି ଭଉଣୀଟିକି ନିବେଦନ କରୁଛେ। କାରଣ ମୁଁ ମୋଦିକି ବି ସେତିକି ବିଶ୍ୱାସ କରେ ନା ଯେତିକି ମୋର ସେ ଭଉଣୀଟିକି ବିଶ୍ୱାସ କରେ। ହେ ମା ଜଗତଜନନୀ କୃପାମୟୀ, ଯଦି ତୋତେ ପ୍ରଭୁ ଏତେ କୃପା ଦେଇକରି ସେ ସ୍ଥାନରେ ବସେଇଛନ୍ତି, ତାହେଲେ ତୁ ଦୟାପୂର୍ବକ ବିଚାରପୂର୍ବକ ମୋ ବଚନଟି ଯଦି ମା ତୋ ପାଖରେ ପହଞ୍ଚିପାରେ, ତାହେଲେ ତୁ କମ୍ପ୍ରମାଇଜ୍ର ମାର୍ଗ ଦେଖ। ସମସ୍ୟା ଅଛି ତ ତା'ର ସମାଧାନ ଅଛି ନା? ଏଭଳି ସୁନ୍ଦର ଭାବରେ ସମସ୍ୟାର ସମାଧାନ କର, ଯେମିତିକି ଆମେ ଭାବିବୁନୁ ଆମେ ହିନ୍ଦୁସ୍ତାନ ଅଲଗା, ସେ ମୁସଲମାନ ଅଲଗା। ସେମାନେ ଭାବିବେନି ଆମ ହିନ୍ଦୁସ୍ତାନ ଅଲଗା, ଆମେ ମୁସଲମାନ ଅଲଗା। ଭାଇଚାରା ଭାବରେ ହିନ୍ଦୁ ମୁସଲମାନ 1ରୁ 2 ହେଇଛ। 1ରୁ 2 ଆମେ ହେଲେ କେମିତି? କେହି ନା କେହି ଜଣେ ସ୍ୱାର୍ଥବାଦୀ, ତା ସ୍ୱାର୍ଥରେ କମି ପଡ଼ିବାରୁ ସେ ଅଲଗା ହେଇଯାଇଛି। ନହେଲେ କେବେ ବି ପୂର୍ବରୁ ଯଦି ଖୋଜାଯାଏ ବି, ଇତିହାସକୁ ଆମେ ବି ଫେରିବା, କେବେ ପୂର୍ବରୁ ସେ ଅଲଗା କେହି ନଥିଲେ, ହେଇଯାଇଛନ୍ତି। କେହି ଜଣେ କରିଦେଇଛି। କାହାର ସ୍ୱାର୍ଥ କମି ପଡ଼ିଲା, ମୋର ଟିକେ ବେଶୀ ଖାଇବାର ଥିଲା, ଆଉ ଜଣେ କେହି କହିଥିବ ନାଇଁ ରେ ବେଶୀ ଖାନା ସମୂହର, ତେଣୁ ସେ ତା ଶତ୍ରୁ ହେଇଯାଇଥିବ। ଜଣେ ସଚୋଟ ରହିଲେ ତ ଜଣେ, ନହେଲେ ହେବ କେମିତି? ଯଦି ସମସ୍ତେ ସଚୋଟ ହେଇଯିବା ତାହେଲେ ତ ସରିଗଲା। ଧର୍ମ ତ ନିଜେ ଆସିକି ଯେଉଁ ଜାଗାରେ ଚାହିଁବା ସେଇ ଜାଗାରେ ତ ସେ ସମ୍ମୁଖରେ ଠିଆ ହେଇଯିବ ନା। ତେଣୁ ବିଚାରପୂର୍ବକ ହେ ମା, ଯଦି ଏତିକିଟା ପାରିବ ନା, ହିନ୍ଦୁ ମୁସଲମାନ ଭିତରେ ସେଇ ଭାଇଚାରା ଭାବକୁ ଫେରେଇ ଦେଇପାରିବ, ତାହେଲେ ଜାଣିବୁ ତୋର ପଦବୀ ସାର୍ଥକ ହେଇଗଲା ଆଉ ତୁ ଇତିହାସ ହେଇକି ରହିଯିବୁ। ସୀତାରାମ, ଗୁରୁ କୃପା କେବଳମ୍। ଜୟ।